ஹலோ ஃப்ரெண்ட்ஸ், வெல்கம் பேக் டு மை சேனல் சிம்பிள் லைஃப் ஸ்டைல் ஒடியா பிளாக். அச்சுமா ஆப்பணம் எனக்கு வைங்க நீக்கி அச்சு மோ ஃபேவரைட் ஜின்ஸு ମାନେ ମୋତେ ତ ସୁନା ଗହଣାର ବହୁତ ପସନ୍ଦ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମଙ୍ଗଳସୂତ୍ର କଲେକ୍ସନ୍ ସବୁ ସେୟାର କରିବି। ଆଉ ଏଇଟା ହେଉଛି ମାଲାବାରର। ତ ଯାଇଥିଲି ସେଇଠିକି ଟିକିଏ କିଣାକିଣି କରିବାର ଥିଲା, ତ ଭାବିଲି କି ଆପଣମାନଙ୍କୁ ବି ଦେଖାଇ ଦେଉଛି କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ଏଇଠି ଅଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ ବୋଲି। ଆଉ ଯଦି ଭଲ ଲାଗିବ ତ ଲାଇକ୍ ଆଉ ସେୟାର କରିଦେବେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ବି କରିଦେବେ। ତ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆଉ ମୁଁ କ'ଣ ଆଣିଛି କ'ଣ ନାହିଁ ସେଇଟା ଆଜି ମୁଁ ଆପଣମାନଙ୍କୁ କହିବିନି, ପୁଣି ଆଉ କେବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଠିକ୍ ଅଛି।